ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କଥା ହେବା ଆମେ ଗ୍ରାଇଣ୍ଡର ଆଉ ଶିଳ ଶିଳୁପୁଆ। ଏଇ ଗ୍ରାଇଣ୍ଡର ଆଉ ଶିଳପୁଆ ଭିତରେ ତଫାତ କ'ଣ? ଆଉ ଦେଖନ୍ତୁ, ପାଷ୍ଟ ଆଉ ପ୍ରେଜେଣ୍ଟ ଭିତରେ ତଫାତ କ'ଣ? ଆଜକୁ ବହୁତ ବର୍ଷ ପୂର୍ବରୁ ପ୍ରତ୍ୟେକ ଲୋକଙ୍କ ଘରେ ଶିଳପୁଆ ଥିଲା ଏବଂ ଏବେ ବି ଅଛି, କିନ୍ତୁ ଶିଳପୁଆ କିଛି କାମରେ ଆସୁନି। ଏଇଟା କେବଳ କୌଣସି ପୂଜା ପାଠ କିମ୍ବା ଲାଇନ୍ କେତେବେଳେ ନଥିବ, ସେଇ ସମୟରେ ଶିଳପୁଆ ବାଟୁଛନ୍ତି। ପ୍ରାୟତଃ ଲୋକଙ୍କ ଘରେ ବି ଏବେ ଇନଭର୍ଟର ହେଇଗଲାଣି, ସେଠିରେ ବି ଗ୍ରାଇଣ୍ଡର କନେକ୍ଟ କରିକିନା ବି ଚଲେଇ ଦେଉଛନ୍ତି। କିନ୍ତୁ ଏବେ କେହି ଆଉ ଶିଳ ବଟାକୁ ଆଉ କେହି ପସନ୍ଦ କରୁନାହାନ୍ତି, କିନ୍ତୁ ଗ୍ରାଇଣ୍ଡରରେ ସବୁ ବାଟୁଛନ୍ତି। ଶିଳ ବଟାର ବେନିଫିଟ୍ କ'ଣ? ଶିଳ ବଟାରେ କୌଣସି ଜିନିଷ ବାଟିଲେ ତାର ପ୍ରତ୍ୟେକ ଜିନିଷର ଔଷଧୀୟ ଗୁଣଟା ନଷ୍ଟ ହୁଏନି, ଆଉ ତାକୁ ଆସ୍ତେ ଆସ୍ତେ ଇଏ କଲେ ତାର ଫ୍ଲେଭର ଗୋଟେ ଅଲଗା ଆସେ, ମାନେ ଖାଇବାର ଟେଷ୍ଟ ବି ବହୁତ ଭଲ ଆସେ। କିନ୍ତୁ ଗ୍ରାଇଣ୍ଡରରେ ଯେଉଁଟା ବାଟି ଦିଆହେଉଛି, ତାର ଔଷଧୀୟ ଗୁଣ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଉଛି। ଆମର ରହିଲା ରସୁଣ, ଅଦା ଆଉ ଡାଲଚିନି, ଲବଙ୍ଗ, ଯେତେ ପ୍ରକାର ଗରମ ମସଲା ରହିଲା, ସବୁଠୁର ବହୁତ ଔଷଧୀୟ ଗୁଣ ଅଛି ମାନେ। କିନ୍ତୁ ତାର ଯଦି ଆମେ ତାକୁ ଗ୍ରାଇଣ୍ଡରରେ ବାଟୁଛେ, ସେଇଟା ସମ୍ପୂର୍ଣ୍ଣ ରୂପେ ଏତେ ସ୍ପିଡ଼ିଲି ଗ୍ରାଇଣ୍ଡିଙ୍ଗ ହେଇକି ଯେଉଁ ବାଟି ହେଇଯାଉଛି, ତାର ଔଷଧୀୟ ଗୁଣ କିଛି ରହୁନାହିଁ ଏବଂ ଟେଷ୍ଟ ବି ସେତେ ଖାସ୍ ଆସୁନି। କିନ୍ତୁ ଯଦି ଶିଳପୁଆରେ ଯଦି ବାଟିବା ବା ଶିଳରେ ଯଦି ଆମେ ବାଟିବା, ତାହେଲେ ତାର ଔଷଧୀୟ ଗୁଣ ରହିବ, ତା ସାଙ୍ଗରେ ତାର ଟେଷ୍ଟ ବି ବହୁତ ଖାଇବାର ଅଧିକା ଆସିବ। ଆଉ ଗୋଟେ ବେନିଫିଟ୍, ଆଗରୁ ସ୍ତ୍ରୀ ଲୋକମାନଙ୍କର କାହାର ଏବେ ସବୁ ହାତ କାହାର ପେନ୍, କାହାର କାନ୍ଧ ପେନ୍, ତାର ମାନେ କଷ୍ଟ ହେବାର ମୁଖ୍ୟ କାରଣ ହେଉଛି ପରିଶ୍ରମ ନାହିଁ। ପରିଶ୍ରମ ନାହିଁ କ'ଣ? ଆଗରୁ ଶିଳରେ ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ବାଟୁଥିଲେ, ତାର ଏଇ ସୋଲଜର କାନ୍ଧ ପୋଜିସନ୍ଟା ସବୁବେଳେ ଚାଲୁଥିଲା, ଆଗ ପଛ ପଛ ଆଗ, ଆଗ ପଛ ପଛ ଆଗ ହେଉଥିଲା, ଯେଉଁଟା କାନ୍ଧ ଏବଂ ପେଟ, ପେଟ କାନ୍ଧ ଏଇ ଦୁଇଟା ଉପରେ ମାନେ ପଡ଼େ, ତା ପ୍ରେସରଟା ପଡ଼େ। ଆଉ ବି ଆମର ଯେଉଁ ବିରି ରୁଗୁଡ଼ା, ସେଥିରେ ବି ପ୍ରେସର ପଡ଼େ। ତା ଉପରେ ଆଉ ଥରେ ମୁଁ ଗୋଟେ ଭିଡ଼ିଓ କରିବି। କିନ୍ତୁ ଯେତେବେଳେ ଆମେ ଶିଲଟାରେ ବାଟିବା, ତ ଆମର କାନ୍ଧ ଏଗୁଡ଼ାକ, ଅପର ଆର୍ମ ଗୁଡ଼ାକ, ବାହୁ ଏଗୁଡ଼ାକ ସବୁ ଏକ୍ସରସାଇଜ ହୁଏ, ତା ସାଙ୍ଗରେ ଛାତି ଏବଂ ପେଟଟା ବି ଏକ୍ସରସାଇଜ ହୁଏ, ଯେଉଁଟା ପାଇଁ ସ୍ତ୍ରୀ ଲୋକମାନଙ୍କର ବଡି ବି ଫିଟ୍ ରୁହେ ଏବଂ ସ୍ତ୍ରୀ ଲୋକମାନଙ୍କର ବି ଅନେକ ଫାଇଦା ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ଗ୍ରାଇଣ୍ଡରରେ ବାଟା ହେଉଛି, ଏକରେ ମାନେ ଶରୀର କିଛି ପରିଶ୍ରମ କରୁନି, ତା ସାଙ୍ଗରେ ଆପଣଙ୍କ ଲାଇନ୍ କ୍ଷତି, ମାନେ ଲାଇନ୍ ବିଲ୍ ଅଧିକା ପଡ଼ିବ, କାରଣ ଗ୍ରାଇଣ୍ଡରରେ ବହୁତ ଲାଇନ୍ ବିଲ୍ ବଢ଼ିବ। ତା ସାଙ୍ଗରେ ଆପଣ ଖାଇବାର ଟେଷ୍ଟ ବି ସେତେ ପାଇବେ ନାହିଁ। ଏହା ପ୍ରତ୍ୟେକଙ୍କ ଘରେ, ଆମ ଘରେ, ସମସ୍ତଙ୍କ ଘରେ ପ୍ରାୟ ସବୁଠି ହେଉଛି, କିନ୍ତୁ ବହୁତ କମ୍ ଜାଗା ବା କମ୍ ଲୋକ ଅଛନ୍ତି ଯେଉଁମାନେ ଶିଳରେ ବାଟୁଛନ୍ତି। ତେଣୁକରି କିଛି ନା କିଛି ଆମେ ଯଦି ଶିଳରେ ବାଟିବା, ପ୍ରତ୍ୟେକ ଘରେ ସ୍ତ୍ରୀ ଲୋକମାନଙ୍କ ପାଇଁ ଏଇଟା ଭଲ। ଆଉ ଗୋଟେ ବି ଗୋଟେ ଷ୍ଟଡ଼ିରୁ ବି ଜଣାପଡ଼ିଛି, ଶିଳ ବଟାରେ ଯେଉଁମାନେ ପ୍ରତ୍ୟେକ ଦିନ ବାଟୁଥିବେ, ତାଙ୍କର କେବେ ବି ହେଲେ ବ୍ରେଷ୍ଟ କ୍ୟାନ୍ସର ହେବ ନାହିଁ। ତାର ମୁଖ୍ୟ କାରଣ ହେଉଛି ସେଇଟା ଅପର ବଡ଼ିଟା ସବୁବେଳେ ଆକ୍ଟିଭ ରହିଲା। ଏବଂ ବିରି ରୁଗୁଡ଼ାରେ ବି ଯେଉଁମାନେ ବୁଲଉଥିବେ ସବୁ ବିରି ପେସା, ଏବେ ତ ସବୁ ବିରି ନେଇକି ଆମେ ଦେଇଦେଉଛେ କଳରେ, କଳ ସବୁବେଳେ ତାକୁ ପେସେଇ ଦେଲା, ଦେଇଦେଲା, 10 ଟଙ୍କା ଦିଅ, ଏରା କିଏ ଏତେ ଇଏ କରୁଛି? କିନ୍ତୁ ପ୍ରକୃତରେ ଆମେ ପୁରୁଣା କାମ ଗୁଡ଼ାକ କଲେ ଆମ ଶରୀରଟା ଫିଟ୍ ରହିବ। ଆଉ ପ୍ରତ୍ୟେକ ଦିନ ପରିଶ୍ରମ କରିବା ନିହାତି ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।